ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ପନାସିଆ ଗାଁ, ଯେଉଁ ଗାଁରେ ସୂର୍ଯ୍ୟ ଚାମ୍ପିଆଙ୍କ ସମେତ 37ରୁ ଅଧିକ ଆଦିବାସୀ ପରିବାର ଏହି ଗାଁରେ ବସବାସ କରିଆସୁଛନ୍ତି। କିନ୍ତୁ ଏମାନଙ୍କ ଗାଁକୁ ଖଣ୍ଡିଏ ପକ୍କା ସଡ଼କ କ'ଣ ମାଟି ରାସ୍ତା ଖଣ୍ଡିଏ ନଥିବାରୁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡେଲିଭର ପେସେଣ୍ଟ ଥିଲେ ଆଉ ସେ ଆସୁଥିଲେ ସେଠୁ ଶ୍ୱଶୁର ଘରୁ, ଆଉ ଶ୍ୱଶୁର ଘରୁ ଆସୁଥିଲେ ବାଟରେ ଅସୁବିଧା ହେଇଗଲେ। ଆଚ୍ଛା, ଆଉ ଆପଣ ଗାଡ଼ିରେ ନ ଆଣିକି ଟୋଲ୍ରେ କାହିଁକି ଆଣୁଛନ୍ତି? ଜଙ୍ଗଲ ରାସ୍ତା, ଗାଡି ଆସୁନି କି କାଦୁଅ ରାସ୍ତା, ଗାଡି ଯିବନି, 108 ବି ଆସୁନି, ଆସୁନି 102 ବି ଆସୁନି, ଆସୁନି ଯାହା କହିଲେ ବି କେହି ଶୁଣୁନାହାନ୍ତି, ନା କେହି ଶୁଣୁନା, ଫୋନ୍ କଲେ ବି ଆମେ ଯିବୁନି, ଆପଣ ରାସ୍ତା ଖରାପ ଆମେ ଯିବୁନି। ରାସ୍ତା ଅଭାବରୁ ଲୋକ କେବଳ ଟଲି ଆଉ ଚାଲିକି ଏମିତି ଯାହା ଯାଉଛନ୍ତି। ବର୍ତ୍ତମାନ ଆପଣ ଟଲିରେ ଟାଣି ଟାଣି ଗାଁକୁ ନେବେ? ଆଜ୍ଞା। ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଆଦିବାସୀମାନଙ୍କର ବିକାଶ ପାଇଁ ଅନେକ ନାରା ଦେଉଥିଲା ବେଳେ ଅନେକ ଯୋଜନା ମଧ୍ୟ ସରକାର ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନା ଏମାନଙ୍କ ପାଖରେ କେତେ ଯେ ପହଞ୍ଚୁଛି ଏହି ପନାସିଆ ଗାଁରୁ ହିଁ ସ୍ପଷ୍ଟ ଚିତ୍ର ମିଳିପାରୁଛି। ଆମର ରାସ୍ତା ନାହିଁ, କିଛି ନାହିଁ, ଆମେ ଚାଲିକି ଆସିନୁ, ସେଠୁ ଟଲି ଗୋଟେ ଧରିକି ପଳେଇ ଆସିନୁ। ଆଉ ଆପଣଙ୍କର ଖରା ବର୍ଷା ଯାହା ଶୀତରେ ଲୋକ କେମିତି କ'ଣ ଅସୁବିଧା ସବୁ ହେଉଛନ୍ତି? ସେମିତି ଚାଲିକି ଯାଉଛନ୍ତି, ଜ୍ୱର ଲୋକ ସେମିତି ଟେକିକି ନେଇଯାଉଛନ୍ତି ମେଡିକାଲକୁ। ଆଚ୍ଛା, କେତେ କିଲୋମିଟର ଆପଣ ଯାଉଛନ୍ତି ରାସ୍ତାକୁ? 4 କିଲୋମିଟର। ତେଣୁ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଏହି ପନାସିଆ ଗାଁକୁ ଯଥାଶୀଘ୍ର ଖଣ୍ଡିଏ ରାସ୍ତା ଯୋଗାଇ ଦେବା ପାଇଁ ଆପଣମାନେ ସୁକିନ୍ଦା ବ୍ଲକର ବିଡ଼ିଓ ଶ୍ରୀ ସମ୍ବିତ କୁମାର ଗଡ଼ନାୟକ ତାଙ୍କ ମୋବାଇଲ ନମ୍ବର 9438629092 ନମ୍ବରରେ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ ଏବଂ ଏହି ଆଦିବାସୀ ପରିବାରମାନଙ୍କୁ ମିଳିଯାଉ ଚାଲିବାର ଏକ ରାସ୍ତା ଖଣ୍ଡିଏ। ମୁଁ ବିଶ୍ୱନାଥ ପାତ୍ର, ଯାଜପୁର ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।